नमस्कार अर्गस रो बिग ब्रेकिंग को स्वागत करछु चिन्मय दर्शक बंधु वर्तमान राज्य रो कांग्रेस भवन रे हाताहाती परिस्थिति सृष्टि होई छि खबर आसी पहुंचुचे जे ओबीसी सेल बैठक बेले एही उत्तेजना देखा दैतिला एवं कांग्रेस भवन रे दुई गोष्ठी मुआमुई होईछंती पूर्वतन अध्यक्ष को घरे बंद कर दैछंती कांग्रेस कर्मी विष्णु बारी को माड़ मारिबा को मध्य उद्यम करा जैतिबा अभिजोग आसी पहुंचुचे तबे बड़ खबर आसी पहुंचुचे जे कांग्रेस भवन रे राज्य कांग्रेस भवन रे वर्तमान हाताहाती परिस्थिति सृष्टि होईछि ओबीसी सेल बैठक बेले एही उत्तेजना देखा दैछि तबे दुई गोष्ठी ମଧ୍ୟରେ ବର୍ତ୍ତମାନ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି ଅନେକ ଥର କଂଗ୍ରେସରେ କନ୍ଦଳ ଥିବା ମଧ୍ୟ ଅନେକ ଥର ଚର୍ଚ୍ଚା ହୁଏ କଂଗ୍ରେସ କନ୍ଦଳ ନେଇକି ମଧ୍ୟ ଅନେକ କଂଗ୍ରେସ କର୍ମୀମାନଙ୍କୁ ପ୍ରଶ୍ନ କରାଯାଏ କିନ୍ତୁ ଏ କଥାକୁ କଂଗ୍ରେସ ସବୁବେଳେ ଏଡ଼େଇ ଆସୁଥିଲା ଏ କଥାକୁ ସବୁବେଳେ ଅସ୍ୱୀକାର କରୁଥିଲା ଏବଂ କିନ୍ତୁ ଆଜିର ଯେଉଁ ଘଟଣା ଏହାକୁ ଏଡ଼ାଇ ଦିଆଯାଇ ନପାରେ ଆଜି କଂଗ୍ରେସରେ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି ତାକୁ ନେଇ ପୁରା ଯେଉଁ କନ୍ଦଳ ଥିଲା କଂଗ୍ରେସ ମଧ୍ୟରେ ସିଏ ବର୍ତ୍ତମାନ ସାମ୍ନାକୁ ଆସୁଛି କାରଣ କଂଗ୍ରେସ ଭବନରେ ରାଜ୍ୟ କଂଗ୍ରେସ ଭବନରେ ବର୍ତ୍ତମାନ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଛି ଦୁଇ ଗୋଷ୍ଠୀ ମଧ୍ୟରେ ବର୍ତ୍ତମାନ ପୁରା ସ୍ଥିତି ମୁହାଁମୁହିଁ ହୋଇଛନ୍ତି ଦୁଇ ଗୋଷ୍ଠୀ ଏବଂ ଓବିସି ସେଲ୍ ବୈଠକ ବେଳେ ଏହି ଉତ୍ତେଜନା ଦେଖାଦେଇଛି କଂଗ୍ରେସରେ କନ୍ଦଳ ଏକଥା ଅନେକ ସମୟରେ କାରଣ ଆପଣ ଜାଣିଥିବେ ରାଜ୍ୟରେ ତା ପୁରା ଘଟଣା କ'ଣ ରହିଛି ଏ ସମ୍ପର୍କରେ ଜାଣିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି କଂଗ୍ରେସ ଭବନ ପରିସରରୁ ଆମ ପ୍ରତିନିଧି ସୁଶାନ୍ତ ଯୋଡ଼ି ହେଉଛନ୍ତି ସୁଶାନ୍ତ ବର୍ତ୍ତମାନର ଚିତ୍ର କ'ଣ ଆସୁଛି ନିଶ୍ଚିତ ଭାବେ ଚିନ୍ମୟୀ ଆପଣ ଜାଣିଛନ୍ତି କଂଗ୍ରେସର ଯେଉଁ ଆପଣ କହୁଥିଲେ ଗୋଷ୍ଠୀ କନ୍ଦଳ କଥା କଂଗ୍ରେସର ଯେଉଁଟା ଆମେ କହୁ ପୁରୁଣା ରୋଗ ସେ ପୁରୁଣା ରୋଗ ପୁଣି ଆଉ ଥରେ ଫେରିଛି ଏବଂ ଆଜି ଆପଣ ଜାଣିଛନ୍ତି ଯେ ରହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଅଧ୍ୟକ୍ଷତାରେ ଏକ ବୈଠକ ବସିବାର ଥିଲା ଏବଂ ସେହି ବୈଠକରେ ଯେଉଁ ଓବିସିର ଯେଉଁ ବୈଠକ ବସିବାର ଥିଲା ସେ ସମ୍ପର୍କରେ ବହୁତ କିଛି ଆଲୋଚନା ହେବାର ଥିଲା କିନ୍ତୁ ଓବିସିର ଯିଏ ରହିଛନ୍ତି ଉପାଧ୍ୟକ୍ଷ ବିଷ୍ଣୁ ବାରିକ ଯେଉଁ କଂଗ୍ରେସର ଗୋଟେ ଦଳ ସେମାନେ ତାଙ୍କୁ ବିରୋଧ କରିଥିଲେ ସେମାନେ ବିରୋଧ କରିବାର କାରଣ ଯେତେବେଳେ 2019 ଇଲେକ୍ସନ୍ ହେଲା 19 ଇଲେକ୍ସନ୍ ମାନଙ୍କର ଗୋଟେ ଅଭିଯୋଗ ରହିଛି ସେମାନେ ଯେତେବେଳେ 2019 ଇଲେକ୍ସନ୍ ଚାଲିଥିଲା ତେବେ ବିଷ୍ଣୁ ବାରିକ ଯିଏ ରହିଛନ୍ତି କଂଗ୍ରେସ ଓବିସିର ଯିଏ ରହିଛନ୍ତି ଉପାଧ୍ୟକ୍ଷ ସିଏ ମାନେ ଯେଉଁ ଗୋଟେ ଦଳ ତାଙ୍କୁ ଅଭିଯୋଗ କରିଛନ୍ତି ତାଙ୍କ ବିରୁଦ୍ଧରେ ଯେ ସେହି ସମୟରେ ସେ ଦଳ ବିରୋଧୀ କାର୍ଯ୍ୟ କରିଥିଲେ ଏବଂ ଶାସକ ଦଳ ବିଜେଡି ସହିତ ମିଶିକି କଂଗ୍ରେସ ବିରୁଦ୍ଧରେ କାର୍ଯ୍ୟ କରିଥିବା ସେମାନେ ଅଭିଯୋଗ କରିଛନ୍ତି ତେବେ ଆଜି ଯେଉଁ ବୈଠକ ବସିବାର ଥିଲା ସେ ବୈଠକ ପୂର୍ବରୁ ବର୍ତ୍ତମାନ ଯେଉଁ କଂଗ୍ରେସ ଭବନ ପରିସରରେ ସେମାନେ ଆସିକି ଭଙ୍ଗାରୁଜା କରିଛନ୍ତି ତା ସହିତ ଯେଉଁ କଂଗ୍ରେସର ହଲ୍ ଗୋଟେ ହଲ୍ରେ ଥିବା ସମସ୍ତ ଜିନିଷ ଏକ ପ୍ରକାର ଭାଙ୍ଗି ଦେଇଛନ୍ତି ତା ସହିତ ପିସିସି ସଭାପତି ବର୍ତ୍ତମାନ ଆସି ପହଞ୍ଚି ସାରିଛନ୍ତି ବରିଷ୍ଠ ନେତା ଏବଂ ବିଧାୟକମାନେ ମଧ୍ୟ ଆସି ପହଞ୍ଚନ୍ତି ଜଟଣୀ ବିଧାୟକ ସୁରେଶ ରାଉତରାୟ ମଧ୍ୟ ଆସି ପହଞ୍ଚି ସାରିଛନ୍ତି ସେମାନଙ୍କ ଗୋଟିଏ କଥା ଏବଂ ପିସିସି ସଭାପତିଙ୍କୁ ଯେତେବେଳେ ଆମେ ତାଙ୍କ ପ୍ରତିକ୍ରିୟା ନେଉଥିଲୁ ଏହି ଘଟଣା ସମ୍ପର୍କରେ ସେ କହିବା କଥା ଯେ ସେ ବର୍ତ୍ତମାନ ତ ଆସି ପହଞ୍ଚିଲେ କିନ୍ତୁ ଘଟଣାକୁ ଅନୁଧ୍ୟାନ କରିବେ ଏବଂ ଘଟଣାରେ କ'ଣ ସତ୍ୟାସତ୍ୟ ରହିଛି ସେ ସମ୍ପର୍କରେ ମଧ୍ୟ ବୁଝିବେ ତା ସହିତ ଏ ଘଟଣାରେ ଯେଉଁମାନେ ସବୁ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ ତା ସହିତ ଯେଉଁମାନେ ବି ମାନେ ଏଇ ଯେଉଁ ମାନେ ଦଳ ବିରୋଧୀ କାର୍ଯ୍ୟ କରିଛନ୍ତି କିମ୍ବା ଏଇ ଯେଉଁ ଘଟଣାରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଚିନ୍ମୟ ନିଶ୍ଚିତ ଭାବରେ ତେବେ ସୁଶାନ୍ତ ଯେଉଁ ଅଭିଯୋଗ ଆସୁଛି ଯେ ଗୋଟିଏ ଗୋଷ୍ଠୀ ବିଜେଡି ସହିତ ହାତ ମିଳାଇଥିବା ନେଇ ଏ ନେଇକି ମଧ୍ୟ ଖବର ପହଞ୍ଚୁଛି ଯେ ବିଜେଡି ସହିତ ଗୋଟିଏ ଗୋଷ୍ଠୀ ହାତ ମିଳାଇଛି ଯାହାକୁ ଅଭିଯୋଗ କରିକି ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା ଏଥିରେ କେତେ ସତ୍ୟତା ରହିଛି ନିହାତି ଭାବେ କଂଗ୍ରେସ ଭବନ ପରିସରରେ ଯେଉଁ ଓବିସିର ବୈଠକ ମାନେ ଓବିସିର ବୈଠକ ହେବାର ଥିଲା କିନ୍ତୁ ବୈଠକର କିଛି ସମୟ ପୂର୍ବରୁ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ହାତାହାତି ହେଇଥିଲା ମୁଁ ଯେଉଁଟାକି ସୂଚନା ଦେଉଥିଲି ଗୋଟେ ଯେଉଁ ହଲ୍ ରହିଛି ଏବଂ ହଲ୍ରେ ଯାହା ସବୁ ତାଙ୍କର ଜିନିଷ ରହିଥିଲା ସେସବୁ ଏକ ପ୍ରକାର ଭଙ୍ଗାରୁଜା ହୋଇସାରିଛି ତା ସହିତ ଆଉ ଗୋଟେ କଥା ମାନେ ଯେତେବେଳେ ଘଟଣାଟି ଘଟିଥିଲା ସାଙ୍ଗେ ସାଙ୍ଗେ ପିସିସି ସଭାପତି ଏବଂ ତା ସହିତ ଯିଏ ରହିଛନ୍ତି କଂଗ୍ରେସ କଟକ ଜିଲ୍ଲା କଂଗ୍ରେସ ସଭାପତି ସିଏ ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ତା ସହିତ ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ ପହଞ୍ଚନ୍ତି ସେମାନେ ପହଞ୍ଚିବା ପରେ ସମସ୍ତଙ୍କୁ ବୁଝାସୁଝା କରିଥିଲେ ଏବଂ ଏ ଘଟଣାରେ ଯେଉଁ ହାତାହାତି ହେଉଥିଲେ ସେମାନେ ସେ ସମ୍ପର୍କର ଅନ୍ତ ମାନେ ସେ ଯେଉଁ ସେମାନେ ହାତାହାତି ହେଉଥିଲେ ତାପରେ ସେମାନେ ସେମାନଙ୍କୁ ବୁଝାଇବା ପରେ ସେମାନେ ହାତାହାତି ହେବା ବନ୍ଦ କରିଥିଲେ କିନ୍ତୁ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଏଇ ଯେଉଁ ଘଟଣାଟି ଘଟିଲା ଏ ଘଟଣା ସେମାନେ ଯେଉଁ ରହିଛନ୍ତି ଓବିସିର ଯେ ଉପାଧ୍ୟକ୍ଷ ରହିଛନ୍ତି ବିଷ୍ଣୁ ବାରିକକୁ ସେମାନେ ବିରୋଧ କରି ଏ ଘଟଣା ଘଟାଇଥିଲେ ତା ସହିତ ପିସିସି ସଭାପତିଙ୍କୁ ଯେତେବେଳେ ଆମେ ପଚାରିଥିଲୁ ସେ ଗୋଟେ କଥା କହୁଛନ୍ତି ଏ ଘଟଣା ବିଷୟରେ ସେ ବର୍ତ୍ତମାନ ଆସି ପହଞ୍ଚିଛନ୍ତି ଏବଂ ଏ ଘଟଣା ସେ ବର୍ତ୍ତମାନ ଦେଖିଲେ କିନ୍ତୁ ଯାହାକି ସୂଚନା ମିଳୁଥିଲା ଆମେ ମଧ୍ୟ ଆସି ପହଞ୍ଚିଥିଲୁ ଆମେ ମଧ୍ୟ ଆମ କ୍ୟାମେରାରେ ମଧ୍ୟ କ୍ୟାପଚର କରୁଛୁ ସେହି ସମୟରେ ଯେତେବେଳେ ଉଭୟ ଗୋଷ୍ଠୀ ମଧ୍ୟ ହାତାହାତି ହେଉଥିବାର ଦୃଶ୍ୟ ମଧ୍ୟ ମୁଁ ମାନେ ଆମ କ୍ୟାମେରାରେ କ୍ୟାପଚର କରୁଛୁ ମୁଁ କ୍ୟାମେରା ପର୍ସନ୍ ଅନୁରୋଧ କରିବି ବର୍ତ୍ତମାନ ଦେଖୁଥିବେ ସିଧାସଳଖ ଦୃଶ୍ୟ ଦେଖୁଥିବେ ଆମେ ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ମୋର ବିଜେଡି ସହିତ ସମ୍ପର୍କ ନାହିଁ
ମୋ ସାନ ଭାଇର ସାଙ୍ଗ ହେଉଛନ୍ତି ବିଜେଡ଼ିର ଏମଏଲଏ, ସିଏ ପାଞ୍ଚ ଥର ମୋ ସାନ ଭାଇ ଘରକୁ ଯାଇପାରିବେ। ଆମେ ତିନି ଭାଇ ବୈଠକରେ ନାରାୟଣ ଯୋଗୀଙ୍କୁ ପଚାରିଲେ ସେ କହୁଛନ୍ତି ନା ମୁଁ କଂଗ୍ରେସ ଦଳରେ ମିଶିଲି। ସିଏ କହିପାରିବେ, ସିଏ କହିପାରିବେ, ଯୋଗୀ ଆଉ ନାରାୟଣ କହିପାରିବେ, ଆମେ ସେଇଟା କେମିତି କହିବା? ନା ନା, ମୁଁ ଯାଉଛି ମାଇକ୍ ବାଲା ଡାକିବାକୁ। ଏ ରାଜୁ, ଏ ମାଇକ୍ ଦିଅ, ମତେ କେହି ବନ୍ଦ କରିନାହାନ୍ତି। ଯିଏ ମତେ ମାରିଲା ମୁଁ ତାକୁ କହିଥାନ୍ତି, ଯିଏ କାହିଁ ମତେ ମାରିବ? ମୁଁ ସଭାପତି, 1978 ମୁଁ କଂଗ୍ରେସରେ ଅଛି। ଯେତେବେଳେ ଇନ୍ଦିରା କଂଗ୍ରେସ ନୂତନ ଭାବରେ ଗଠନ ହେଲା, ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକ ପିସି ସଭାପତି, ତାଙ୍କ ନେତୃତ୍ୱରେ ଆମେ ଥିଲୁ। ନା ନା, ମଧ୍ୟ ସେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଯେ ବାସ୍ତବିକ ଭାବରେ ତାଙ୍କୁ ଯେଉଁମାନେ ମାଡ଼ ମାରିବା ପାଇଁ ଉଦ୍ୟମ କରିଥିଲେ ସେ ତାଙ୍କୁ ଗୋଇଠା ମଧ୍ୟ ମାରିଛନ୍ତି, ଏକଥା ମଧ୍ୟ ସ୍ୱୀକାର କରୁଛନ୍ତି। ଆଉ ଯେତେବେଳେ ଇଏ ହେଉଛି ସବୁଠୁ ବଡ଼ କଂଗ୍ରେସର ଯେଉଁ କନ୍ଦଳ ବାରମ୍ବାର ଆଲୋଚନା ହୁଏ ଆଉ ପର୍ଯ୍ୟାଲୋଚନା ହୁଏ, କଂଗ୍ରେସ କର୍ମୀମାନେ ଏହାକୁ ଏଡ଼ାନ୍ତି, କିନ୍ତୁ ବର୍ତ୍ତମାନ ତାହା ପୁରା ସାମ୍ନାକୁ ଆସୁଛି। ଏ କଥାକୁ ମଧ୍ୟ ଏଡ଼ାଇ ଦିଆଯାଇ ପାରିବ ନାହିଁ, କାରଣ କଂଗ୍ରେସରେ ବର୍ତ୍ତମାନ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ଯେତେବେଳେ କଂଗ୍ରେସ ଦଳ କଥା କୁହାଯାଉଛି ସେତେବେଳେ ସମସ୍ତେ ଜାଣିଛନ୍ତି ରାଜ୍ୟରେ ବା ତିନୋଟି ଯେଉଁ ମୁଖ୍ୟ ଦଳ ରହିଛନ୍ତି, କଂଗ୍ରେସ, ବିଜେପି ଏବଂ ବିଜେଡ଼ି, ଇଏ ତିନୋଟି ହେଉଛନ୍ତି ମୁଖ୍ୟ ଦଳ। ଏବଂ କଂଗ୍ରେସ ଯେତେବେଳେ ତାର ସତ୍ତା ଏକରେ ଥିଲା, ତାପରେ ଦୁଇକୁ ଆସିଲା, ଏବଂ ବର୍ତ୍ତମାନ ତୃତୀୟ ଦଳ ଭାବେ କଂଗ୍ରେସ ଯେତେବେଳେ ରାଜ୍ୟରେ ଆସୁଛି, କିନ୍ତୁ ୟା ଭିତରେ ଦଳ ଗୋଟିଏ କିନ୍ତୁ ଦୁଇ ଗୋଷ୍ଠୀ ହୋଇଛନ୍ତି, ଯାହାକୁ ନେଇ ଆଜି ଦୁଇ ଗୋଷ୍ଠୀ ଭିତରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ବିଷ୍ଣୁ ବାରିକ ମଧ୍ୟ ନିଜେ ପ୍ରତିକ୍ରିୟା ରଖୁଥିଲେ ଯେ ତାଙ୍କୁ ଯିଏ ମାରିଲା ସେ ତାକୁ ଗୋଇଠା ମାରିଛନ୍ତି, ଏଭଳି ମଧ୍ୟ ସେ ପ୍ରତିକ୍ରିୟା ରଖୁଥିଲେ। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି, ସେଠାରେ ସୁରେଶ ରାଉତରାୟ ମଧ୍ୟ ସଭାପତି ମଧ୍ୟ ଆସି ପହଞ୍ଚିଛନ୍ତି, ସମସ୍ତେ ବର୍ତ୍ତମାନ ପିସିସି ସଭାପତି ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି, କିନ୍ତୁ ଯାହା ପ୍ରତିକ୍ରିୟା ରଖୁଛନ୍ତି ଯେ ଘଟଣା ସମ୍ପର୍କରେ ମୁଁ ଜାଣିନାହିଁ, ବର୍ତ୍ତମାନ ଆସି ପହଞ୍ଚୁଛି, କ'ଣ ଅସୁବିଧା ହେଇଛି ସେ ସମ୍ପର୍କରେ ବୁଝାଯିବ, କିନ୍ତୁ ଘଟଣା ଘଟିଛି ଯେ କଂଗ୍ରେସରେ ବର୍ତ୍ତମାନ ଦୁଇ ଗୋଷ୍ଠୀ ହୋଇଛନ୍ତି ଏବଂ ଦୁଇ ଗୋଷ୍ଠୀ ମଧ୍ୟରେ ଯେଉଁ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଛି କଂଗ୍ରେସ ଭବନ ଭିତରେ, ଏବଂ ଯେତେବେଳେ ବୈଠକ ଚାଲିବାକୁ ଥିଲା ବୈଠକ ପୂର୍ବରୁ ଏଭଳି ଘଟଣା ଦେଖିବାକୁ ମିଳିଛି, ଏବଂ ନିଜେ ମଧ୍ୟ ଯିଏ ରହିଛନ୍ତି ପୂର୍ବତନ ଅଧ୍ୟକ୍ଷ, ଯେତେବେଳେ ଯଦି କାହାର କିଛି ଅଭିଯୋଗ ଅଛି ସେ ଦୟାକରି ଆମକୁ ମିଟିଂ କରିବାକୁ ଦିଅ, ଆମକୁ ମିଟିଂ କରିବାକୁ ଦିଅ। ଯିଏ ଯାହା ଅଭିଯୋଗ ଦିଆଯିବ ତାକୁ ପୁଙ୍ଖାନୁପୁଙ୍ଖ ଭାବରେ ଇନକ୍ୱାରୀ କରାଯିବ, ପ୍ରମାଣିତ ହେଲେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ। ସେଇ କଥାକୁ ସେଇ କଥା କଣ ଖାଲି ମୁହଁରେ କହିଲେ ହବ? ଆଜ୍ଞା, ମିଟିଂ ଆଟେଣ୍ଡ କରିବେ ସିଏ, ଓବିସି ସେରା ମିଟିଂ ଆଟେଣ୍ଡ କରିବେ କିଏ କୃଷ୍ଣ ବାରିକ କଥା କହୁଛି, ଯେପର୍ଯ୍ୟନ୍ତ ପ୍ରମାଣ ନହିଛି ସେପର୍ଯ୍ୟନ୍ତ କରିବେ। କଂଗ୍ରେସର ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ ବର୍ତ୍ତମାନ ସୁଦ୍ଧା ଘଟଣା ସମ୍ପର୍କରେ ସେମାନଙ୍କୁ ଜଣାନାହିଁ, ତାକୁ ଇନକ୍ୱାରୀ କରାଯିବ, ତଦନ୍ତ କରାଯିବ, ଯିଏ ଦୋଷୀ ତା ଉପରେ ଉଚିତ ପଦକ୍ଷେପ ନିଆଯିବ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ୟା ଭିତରେ କଂଗ୍ରେସର ଯେଉଁ ଗୋଷ୍ଠୀ କନ୍ଦଳ କଥା ଅନେକ ସମୟରେ ଆଲୋଚନା ହୁଏ, ଚର୍ଚ୍ଚା ହୁଏ,
ସେ ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ଇଏ କଥାକୁ ଏଡ଼ାଇ ଦିଆଯାଇ ନପାରେ ଏଥିପାଇଁ ଯେ ବର୍ତ୍ତମାନ ଦୁଇ ଗୋଷ୍ଠୀ ମଧ୍ୟରେ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ବର୍ତ୍ତମାନ ଯିଏ ରହିଥିଲେ ପୂର୍ବତନ ଅଧ୍ୟକ୍ଷ ତାଙ୍କୁ ଘରେ ବନ୍ଦ କରିଥିବାର ଯାହା ସୂଚନା ଆସୁଥିଲା କଂଗ୍ରେସ କର୍ମୀମାନେ ତାଙ୍କୁ ଗୋଟିଏ ଘରେ ବନ୍ଦ କରିଥିଲେ ଏବଂ ତାଙ୍କୁ ମାଡ଼ ମାରିବାକୁ ମଧ୍ୟ ଉଦ୍ୟମ କରିଥିଲେ। ଏ କଥାକୁ ସେ ନିଜେ ମଧ୍ୟ ସ୍ୱୀକାର କରୁଛନ୍ତି ଯେ ମୋତେ ଯିଏ ମାଡ଼ ମାରିଥିଲେ ମୁଁ ତାଙ୍କୁ ଗୋଇଠା ମାରିଛି, ଏଭଳି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେତେବେଳେ କଂଗ୍ରେସ ରାଜ୍ୟରେ ତୃତୀୟ ଦଳ ଭାବରେ ଯେତେବେଳେ ଆସି ଖସିଲାଣି, ନିଜର ସତ୍ତା ହରାଇବାକୁ ବସୁଛି, କେଉଁଠି ନା କେଉଁଠି କଂଗ୍ରେସ କିଭଳି ମଜବୁତ ହେବ, ଇଏ ସବୁ ଚେଷ୍ଟା ନକରି କେମିତି ଗୋଷ୍ଠୀ କନ୍ଦଳ ହେଉଛି, ତା ପରସ୍ପର ଭିତରେ ଟଣା ଉଟରା ହେଉଛନ୍ତି, ଇଏ କଥା ବର୍ତ୍ତମାନ ସାମ୍ନାକୁ ଆସୁଛନ୍ତି। ସୁଶାନ୍ତ ପୁଣି ଥରେ ଆମ ସହିତ ଯୋଡ଼ି ହୋଇଛନ୍ତି। ସୁଶାନ୍ତ, ବର୍ତ୍ତମାନ କ'ଣ ଅଧିକ ପ୍ରତିକ୍ରିୟା ଆସୁଛି? ଯେଉଁ ନେତୃବୃନ୍ଦମାନେ ମଧ୍ୟ ଯୋଡ଼ି ହୋଇଥିଲେ ଏବଂ ଆସି ଘଟଣାସ୍ଥଳରେ ପହଞ୍ଚିଛନ୍ତି, କ'ଣ ପ୍ରତିକ୍ରିୟା ରଖୁଛନ୍ତି? ଦେଖନ୍ତୁ ଚିନ୍ମୟୀ, ଦେଖୁଥିଲେ ଆମେ ମଧ୍ୟ ପ୍ରତିକ୍ରିୟା ରଖୁଥିଲୁ, ଉପାଧ୍ୟକ୍ଷ ଅଛନ୍ତି ବିଷ୍ଣୁ ବାରିକ ତାଙ୍କ ପ୍ରତିକ୍ରିୟା ଦେଖୁଥିଲୁ ଏବଂ ତା ସହିତ ଯିଏ ରହିଛନ୍ତି ପିସିସି ସଭାପତି ଯିଏ ରହିଛନ୍ତି ନିରଞ୍ଜନ ପଟ୍ଟନାୟକ ତାଙ୍କ ପ୍ରତିକ୍ରିୟା ରଖୁଥିଲୁ। ସମସ୍ତଙ୍କର ଗୋଟେ କଥା, ଏସବୁ ଘଟଣା ବର୍ତ୍ତମାନ ଯେଉଁ ଘଟିଛି ଏ ଘଟଣା ବିଷୟରେ ଆଲୋଚନା କରାଯିବ ଏବଂ ବର୍ତ୍ତମାନ ମଧ୍ୟ ଗୋଟେ ବୈଠକ ବସିବ ଯାହାକି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଯାହାକୁ ସୂଚନା ଦେଉଥିଲେ ବର୍ତ୍ତମାନ ତାଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସିବ ଏବଂ ଏ ବୈଠକରେ ଯାହାକି ଯାହା ଏ ଘଟଣା ଉପରେ ଏ ଯେଉଁ ଘଟଣାଟି ଘଟିଛି ଏବଂ ଯେଉଁ ଗୋଷ୍ଠୀ କନ୍ଦଳ ପାଇଁ ଯେଉଁ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ମାନେ ହାତାହାତି ହୋଇଛନ୍ତି, ତା ସହିତ ଆପଣ ମଧ୍ୟ ଦେଖୁଥିଲେ ବିଷ୍ଣୁ ବାରିକ ଯିଏ ରହିଛନ୍ତି ସେ ମଧ୍ୟ ପ୍ରତିକ୍ରିୟା ଦେଇଥିଲେ ଯେ ତାଙ୍କ ଉପରକୁ ଲୋକମାନେ ଆକ୍ରମଣ କରିଛନ୍ତି, ଯେ ବିରୋଧୀ ଗୋଷ୍ଠୀ ଥିଲେ ସେମାନେ ଆକ୍ରମଣ କରିଛନ୍ତି, ଇଏ ମଧ୍ୟ ଆଙ୍କ ଗୋଷ୍ଠୀ ମଧ୍ୟ ତାଙ୍କ ଉପରେ ପ୍ରତି ଆକ୍ରମଣ କରିଛନ୍ତି ଏବଂ ଇଏ ମଧ୍ୟ ପ୍ରତି ଆକ୍ରମଣ କରିଥିବାର ଗୋଟେ ପତ୍ରକାର ମଧ୍ୟ କହିଥିଲେ। ତେବେ ଏଇ ଦୃଷ୍ଟିରୁ ଦେଖୁଥିବେ ଏଇ ଅଧ୍ୟକ୍ଷତାରେ ଯେଉଁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଅଧ୍ୟକ୍ଷତାରେ ଏକ ବୈଠକ ବସିବ ଏବଂ ଏଇ ଯେଉଁ ନାଁରେ ଯେଉଁ ଅଭିଯୋଗ ଆସୁଛି ଯେଉଁ ଯିଏ ରହିଛନ୍ତି ଓବିସିର କଂଗ୍ରେସ ଓବିସିର ଯିଏ ଉପାଧ୍ୟକ୍ଷ ରହିଛନ୍ତି ବିଷ୍ଣୁ ବାରିକ ତାଙ୍କ ନାଁରେ ଯେଉଁ ଅଭିଯୋଗ ଆସିଛି ସେମାନେ ଦଳ ବିରୋଧୀ କାର୍ଯ୍ୟ କରୁଛନ୍ତି ଏବଂ ତା ସହିତ ଯେତେବେଳେ 2019 ନିର୍ବାଚନ ହୋଇଥିଲା ସେତେବେଳେ ସିଏ କଂଗ୍ରେସ ଦଳରେ ଥାଇ ମଧ୍ୟ ଅନ୍ୟ ଗୋଟେ ଦଳକୁ ସପୋର୍ଟ କରୁଥିଲେ, ସେ ବିରୁଦ୍ଧରେ ଯେଉଁ ଅଭିଯୋଗ ଆସିଛି ସେ ସମ୍ପର୍କରେ ମଧ୍ୟ ଆଲୋଚନା ହେବ। ତା ସହିତ ଏ ଯେଉଁ ଗୋଷ୍ଠୀ କନ୍ଦଳରେ କେଉଁ କେଉଁ ମାନେ ସମ୍ପୃକ୍ତ ଅଛନ୍ତି ଏବଂ ସେମାନଙ୍କ ବିରୁଦ୍ଧରେ ମଧ୍ୟ ଆଲୋଚନା ପରେ କାର୍ଯ୍ୟାନୁଷ୍ଠାନ ବୋଲି ପିସିସି ସଭାପତି ସୂଚନା ଦେଇଛନ୍ତି ଚିନ୍ମୟୀ। ନିଶ୍ଚିତ ଭାବରେ ସୁଶାନ୍ତ, କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କଂଗ୍ରେସର କନ୍ଦଳ ବର୍ତ୍ତମାନ ସାମ୍ନାକୁ ଆସୁଛି, ଆଉ ଯେଉଁ କଥା କୁହାଯାଇପାରିବ ଯେଉଁମାନେ ରାଜନୀତିରେ ଯୋଡ଼ି ହୋଇଛନ୍ତି ସେମାନେ ତ ବର୍ତ୍ତମାନ ଶୃଙ୍ଖଳିତ ନାହାନ୍ତି, ଦଳରେ ଶୃଙ୍ଖଳା ନାହିଁ, ଦଳ ବିଶୃଙ୍ଖଳିତ ହେଉଛି, ଏମାନେ କ'ଣ ରାଜ୍ୟବାସୀଙ୍କୁ ବା ରାଜ୍ୟକୁ କ'ଣ ଏମାନେ କଂଗ୍ରେସ ଦଳ କେବେ ବିଶ୍ୱାସ କରିନି କି ଘରେ ଘରେ ଗୋଟେ ବାହାରେ ଗୋଟେ ସେ ପରିସ୍ଥିତିରେ କଂଗ୍ରେସ କେବେ ବିଶ୍ୱାସ କରିନି। ସେଭଳିଆ ପରିସ୍ଥିତି ଯେଉଁମାନେ କରିଛନ୍ତି ଲେଖା ମିଳିଲେ ପିସିସି ପ୍ରେସିଡେଣ୍ଟ କହିଲେ ନିଶ୍ଚିତ ଭାବରେ ତାଙ୍କ ଉପରେ କାର୍ଯ୍ୟକ୍ରମ ଦିଆଯିବ। ନାଇଁ ମୁଁ ତ ସେତେବେଳେ ନଥିଲି, ଆସିକି ଦେଖିନଥିଲି, ମୁଁ ଆସି ପହଞ୍ଚିଲା ପରେ ଯାହା ଦେଖିଲି ସେତେବେଳେ ଗଣ୍ଡଗୋଳ ଯାହା ବି ହେଇଥିଲା ନିଶ୍ଚିତ ଭାବରେ ଦୁଇ ଦଳ ମଧ୍ୟରେ ଯେତେବେଳେ ବଚସା ହେବ କିଛି ନା କିଛି ଜିନିଷ ହେବ ଏଇଟା ଗୋଟେ। ନାଇଁ ମୁଁ ଯେତେବେଳେ ଗଣ୍ଡଗୋଳ ପ୍ରୋବ୍ଲେମ୍ ହେଲା ପରେ ଖବର ପାଇକି ମୁଁ ଆସି ପହଞ୍ଚିଲି, ନିଶ୍ଚିତ ଭାବରେ କିଛି ନା କିଛି ଭିତରେ ନିଜ ଭିତରେ ମତାନ୍ତର ହେଇଛି, ସେଟା ଆମ ଘର କଥା, ଆମେ ଘରେ ତାକୁ ସମାଧାନ କରିବୁ, ଘରର ମୁଖିଆ ଅଛନ୍ତି ପିସିସି ପ୍ରେସିଡେଣ୍ଟ ସେଟା ସମାଧାନ କରିବୁ। ନାଇଁ କାର୍ଯ୍ୟାନୁଷ୍ଠାନ ଯେହେତୁ ଆଜି ସେମାନେ ଲେଖିକି ଦେବେ ବୋଲି କହିଛନ୍ତି, ଏପର୍ଯ୍ୟନ୍ତ ସେମାନେ ଲେଖିକି ଦେଇନାହାନ୍ତି, ଲେଖିକି ଦେବେ ଯାହାର ଯାହା ଅଛି। ନାହିଁ ଏଇଟା ବୋଧେ ବାଇ ଇଲେକ୍ସନର ଡିସ୍ପ୍ୟୁଟ୍ ହେଇଛି ବୋଲି ମୁଁ ଯାହା ଶୁଣିଛି, ସେ ଲେଖିକି ଦେଲା ପରେ ନିଶ୍ଚିତ ଭାବରେ ତାପରେ କାର୍ଯ୍ୟାନୁଷ୍ଠାନ ପିସିସି ପ୍ରେସିଡେଣ୍ଟ କହିଛନ୍ତି ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପୋଷ୍ଟମର୍ଟମ୍ ନାଇଁ ପୋଷ୍ଟମର୍ଟମ୍ ହେଲା ଏନ୍ଜିଓକୁ ପୋଷ୍ଟମର୍ଟମ୍ ହେଲା, ତାଙ୍କର ଲେଖା ଯେପର୍ଯ୍ୟନ୍ତ ପିସିସି ପାଖରେ ପହଞ୍ଚୁନି, ପିସିସିର କମିଟି ନଥିଲା, ପିସିସିର ଡିସିସି କମିଟି ନଥିଲା, ଡିସିପ୍ଲିନାରୀ କମିଟି ନଥିଲା, ସେ ଯୋଗୁଁ ନିଶ୍ଚିତ ଭାବରେ ଡେରି ହେଇଛି। ନିଶ୍ଚିତ ଭାବରେ ଦୁଇ ଗୋଷ୍ଠୀ ଭିତରେ ଗଣ୍ଡଗୋଳ ଗୋଟିଏ ପଟେ ଠିକ୍ ଅଛି, କିନ୍ତୁ ନିଜେ ଖୋଦ୍ କଂଗ୍ରେସ କର୍ମୀ ହେଇକି କଂଗ୍ରେସ ଭବନରେ ପୋଷ୍ଟର ଛାଡ଼ିବା, ଡେସ୍କ ଚେୟାରକୁ ଭାଙ୍ଗିବା, ଏଇଟା କେତେ ଦୂର ବିଜେଡି ବିଜେପି ରହୁନି? କେତେଟା ଆପଣଙ୍କୁ ମୁଁ ଫଟୋ ଭିଜୁଆଲ ଦେଖେଇବି କହିଲେ ସବୁ ଜାଗାରେ ଶୁଣନ୍ତୁ, ଏଇଟା ଆମ ଘର କଥା, ଆପଣଙ୍କର ତେବେ ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ଘଟଣା କ'ଣ ଘଟିଛି ତା ଉପରେ ତ କାର୍ଯ୍ୟାନୁଷ୍ଠାନ ନିଆଯିବ, କିନ୍ତୁ ଯେଉଁ ଚିତ୍ର ଆସୁଛି ଯେ କଂଗ୍ରେସ କର୍ମୀମାନେ ନିଜେ କଂଗ୍ରେସ ଭବନ ଭିତରେ ଡେସ୍କ ବେଞ୍ଚ ଭାଙ୍ଗିବା ଏବଂ ପୋଷ୍ଟର ଚିରିବା, ଦୁଇ ଗୋଷ୍ଠୀ ମାଧ୍ୟମରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେବା, ଯେଉଁଭଳି ଭାବରେ ଗଣ୍ଡଗୋଳ ସୃଷ୍ଟି ହୋଇଛି, ଇଏ ନିହାତି ଭାବରେ କଂଗ୍ରେସର କନ୍ଦଳକୁ ହିଁ ପଦାର ପକାଇଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଦଳରେ ବା ଦଳ ଶୃଙ୍ଖଳିତ ନାହିଁ, ଇଏ କଥା ହିଁ ଏଇଠି ସ୍ପଷ୍ଟ ହେଉଛି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେତେବେଳେ ବା ରାଜନୀତିରେ ଯେଉଁମାନେ ପାଦ ଦେଉଛନ୍ତି ସେମାନେ ଯେତେବେଳେ ବିଶୃଙ୍ଖଳିତ, ସେମାନେ ଅନ୍ୟମାନଙ୍କୁ କ'ଣ ଶାସନ କରିବେ ବା ରାଜ୍ୟର
ଜନସାଧାରଣଙ୍କୁ କିଭଳି ସମ୍ଭାଳିବେ ଇଏ ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛନ୍ତି। ଏବେ ରୋଶନ ଆମ ସହିତ ଯୋଡ଼ି ହେଉଛନ୍ତି। ରୋଶନ, ବର୍ତ୍ତମାନ ଯେଉଁ ଚିତ୍ର ଆସିଲା ଏଥିରୁ କ'ଣ ସ୍ପଷ୍ଟ ହେଉଛି? ଦେଖନ୍ତୁ ଚିନ୍ମୟ, ନିଶ୍ଚିତ ଭାବରେ କଂଗ୍ରେସ ଦଳରେ ଏଭଳି ଗଣ୍ଡଗୋଳ କିଛି ନୂଆ କଥା ନୁହଁ, ଏବଂ ବିଶେଷ କରି ଆମେ ଯଦି ଦେଖିବା କଂଗ୍ରେସ ଭବନ ପରିସରରେ, କାରଣ ଏହା ପୂର୍ବରୁ ମଧ୍ୟ ଆମେ କଂଗ୍ରେସ ଭବନରେ ବାଉଁଶର ଥିଓରି ଦେଖିଛୁ, କାରଣ କିଭଳି ଭାବରେ ନିଜର ସୁରକ୍ଷା ପାଇଁ କଂଗ୍ରେସ ନେତା ବାଉଁଶର ନେଇକି ଆସିଥିଲେ, ଯେଉଁଥିପାଇଁ ମଧ୍ୟ ଗଣ୍ଡଗୋଳ ପରିସ୍ଥିତି ଉପୁଜିଥିଲା। ଏବଂ ଆମେ ଆମେ ତ ଆମର ଓବିସି ସଭାପତି ମୁଁ ରହିଛି, ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ମୋତେ ନିଯୁକ୍ତି ଦେଇଛି, ମୁଁ ଆଜି ମିଟିଂ କରୁଛି ସବୁ ଠିକ, ଏବଂ ଆମର ମିଟିଂଟା ଚିରି ହେଇଛି, ଯୋଗୀ ମୁଥ ମାରିଛି ମୋତେ ଏବଂ ମୋ ଷ୍ଟେଜ୍ ଭାଙ୍ଗି ଦେଇଛି। ଭାଇ ମୋ ରକ୍ତ କଣ୍ଡେ ମୁଁ ହରେଇବି ତାପରେ ଦଳକୁ, ଆଉ ଆମେ ଘଟିବ ଦେଖନ୍ତୁ ଚିନ୍ମୟ, ବର୍ତ୍ତମାନ କଂଗ୍ରେସ ଭବନରେ ଯେଉଁ ବୈଠକ ବସିଛି, ଏହି ବୈଠକ ଉପରେ ଆଲୋଚନା ହେଉଛି, ଏବଂ ବିଶେଷ କରି ଏ ଯେଉଁ ବିଶୃଙ୍ଖଳା କ'ଣ ପାଇଁ ହୋଇଥିଲା କଂଗ୍ରେସ ଭବନରେ, ଯେଉଁ ତୃଣମୂଳକାଣ୍ଡ ଆଜି ଘଟିଲା ଦୁଇ ଗୋଷ୍ଠୀ ଭିତରେ ମୁଥ ମରାମରି ସହିତ ବ୍ୟାନର ଚିରାଚିରି, ଏବଂ ଯେଉଁଭଳି ଭାବରେ କଂଗ୍ରେସ ଭବନ ଭିତରେ ଯେଉଁ ସବୁ ଚେୟାର ଭଙ୍ଗାଭଙ୍ଗି, ଏଭଳି ଉନ୍ମୁକ୍ତ କାଣ୍ଡ ଯେଉଁ ଘଟିଲା ତା'ର କାରଣ କ'ଣ ଥିଲା, କ'ଣ ପାଇଁ ଗଣ୍ଡଗୋଳ ହେଲା, ଏବଂ ଗଣ୍ଡଗୋଳ ପଛରେ କେଉଁମାନେ ଅଛନ୍ତି, ତାହାକୁ ନେଇ ବର୍ତ୍ତମାନ ଆଲୋଚନା ହେଉଛି। ଏବଂ ବିଶେଷ କରି ଯେଉଁମାନେ ବର୍ତ୍ତମାନ ଉତ୍ତ୍ୟକ୍ତ କଂଗ୍ରେସ କର୍ମୀ ଅଛନ୍ତି ତାଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିଛନ୍ତି। ବର୍ତ୍ତମାନ ବରିଷ୍ଠ କଂଗ୍ରେସ ବିଧାୟକମାନେ ଅଛନ୍ତି, ସୁରେଶ କୁମାର ରାଉତରାୟ ଅଛନ୍ତି, ପିସିସି ପ୍ରେସିଡେଣ୍ଟ ଅଛନ୍ତି। ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ଆଜି କଂଗ୍ରେସ ଭବନର ଓବିସି ସେଲ୍ର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା, ଏକ୍ଜିକ୍ୟୁଟିଭ୍ ବୈଠକ ଯାହାକୁ କୁହାଯାଉଛି, ଯେଉଁଥିରେ ବହୁ ବିଧାୟକ ଏବଂ ପିସିସି ପ୍ରେସିଡେଣ୍ଟ ନିରଞ୍ଜନ ପଟ୍ଟନାୟକଙ୍କ ସମେତ ଛାତ୍ର କଂଗ୍ରେସ ସଭାପତି ଏବଂ ଅନ୍ୟ ତୁଙ୍ଗ ନେତାମାନେ ମଧ୍ୟ ଯୋଗଦେବା କାର୍ଯ୍ୟକ୍ରମ ରହିଥିଲା। କିନ୍ତୁ ଏହି ବୈଠକ ପୂର୍ବରୁ ହଠାତ୍ ତୁମୂଳକାଣ୍ଡ ଘଟିଲା, କାରଣ ଓବିସି ସେଲ୍ର ଚେୟାରମ୍ୟାନ୍ ଯାହାଙ୍କୁ କୁହାଯାଉଛି ବିଷ୍ଣୁ ବାରିକ ଯିଏ ଅଛନ୍ତି, ତାଙ୍କ ଉପରେ ଅଭିଯୋଗ ଆସିଛି ଯେ ସେ ପୂର୍ବ ନିର୍ବାଚନରେ 2019 ନିର୍ବାଚନରେ ଦଳ ବିରୋଧୀ କାର୍ଯ୍ୟ କରିଥିଲେ, ଏବଂ ଏହା ମଧ୍ୟ ବର୍ତ୍ତମାନ ଶୁଣିବାକୁ ମିଳୁଛି ଯେ 2019 ପୂର୍ବଥର ଯିଏ ବିରୋଧୀ ଦଳର ଉପନେତା ଥିଲେ ତଥା ଜଗତସିଂହପୁର ବିଧାୟକ ଥିଲେ ଚିରଞ୍ଜୀବୀ ବିଶ୍ୱାଳ, ତାଙ୍କୁ କେଉଁଠି ନା କେଉଁଠି ହରାଇବା ପାଇଁ ବିଷ୍ଣୁ ବାରିକ ଷଡ଼ଯନ୍ତ୍ର କରିଥିଲେ ବୋଲି ମଧ୍ୟ ଯାହା ବିଶେଷ ସୂତ୍ରରୁ ବର୍ତ୍ତମାନ ଖବର ଆସୁଛି ଏବଂ ଅଭିଯୋଗ ହେଉଛି, ଯେଉଁଥିପାଇଁ ଆଜି କଂଗ୍ରେସ ଭବନରେ ଏ ତୁମୂଳକାଣ୍ଡ ଘଟିଥିଲା। ଏବଂ ଯେଉଁମାନେ ଚିରଞ୍ଜୀବୀ ବିଶ୍ୱାଳଙ୍କ ସମର୍ଥକ ଗୋଷ୍ଠୀ, ଗୋଟେ ଗୋଷ୍ଠୀ ଆସି ବିଷ୍ଣୁପଦ ବାରିକକୁ ବିରୋଧ କରିଥିଲେ, ଏବଂ ଯାହା ଅଭିଯୋଗ ରହୁଛି ତାଙ୍କୁ ଗୋଟାଏ ଘରେ ମଧ୍ୟ ବନ୍ଦ କରିକି ରଖାଯାଇଥିଲା, ଦୁଇ ଗୋଷ୍ଠୀ ଭିତରେ ମୁହାଁମୁହିଁ
ହୋଇଥିଲେ, ବାଡ଼ାବାଡ଼ି ହୋଇଥିଲା ଏବଂ ବ୍ୟାନର ଚିରାଚୁରିଠୁ ନେଇକି କଂଗ୍ରେସ ଭବନ ଭିତରେ ଯେଉଁ ସବୁ ଚେୟାର ପଡ଼ିଛି, ଟେବୁଲ ପଡ଼ିଥିଲେ, ସେଗୁଡ଼ିକୁ ମଧ୍ୟ ଭଙ୍ଗାରୁଜା କରାଯାଇଛି। ତେଣୁ ଏଇଭଳି ପରିସ୍ଥିତି କଂଗ୍ରେସ ଭବନ ଭିତରେ କ'ଣ ପାଇଁ, ଯେଉଁଠାକୁ ତାଙ୍କର କାର୍ଯ୍ୟାଳୟ କରାଯାଉଛି, ଷ୍ଟେଟ୍ ଅଫିସର ମୁଖ୍ୟ କାର୍ଯ୍ୟାଳୟ କୁହାଯାଉଛି, ସେଠି ଯେତେବେଳେ ସବୁ ଗଣମାଧ୍ୟମ ଅଛନ୍ତି, ଗଣମାଧ୍ୟମ ସାମ୍ନାରେ କଂଗ୍ରେସ କର୍ମୀମାନେ ଯେତେବେଳେ ଏତେବେଳେ ଏମିତି ଗଣ୍ଡଗୋଳ କରିବାକୁ ପଚାଉନାହାନ୍ତି, ନିଶ୍ଚିତ ଭାବରେ ଦଳର ଯେଉଁ ଭାବମୂର୍ତ୍ତି ଚେହେରା ଅଛି ତାହା ଧୀରେ ଧୀରେ ଏହା ଖରାପ କରୁଛି। ଏବଂ ଅନ୍ୟପଟେ ଆମେ ଯଦି ଦେଖିବା, ଏହି ବିଶୃଙ୍ଖଳିତ ଆଚରଣ ପାଇଁ ଦଳ ବିଭିନ୍ନ ସମୟରେ ବଦନାମ ହୋଇଛି। କେ ଘଟଣା ତ ନୂଆ ନୁହଁ, ପୂର୍ବରୁ ମଧ୍ୟ ଅନେକ ଥର ଆମେ ଦେଖିଛେ କିଭଳି ଭାବରେ ଗୋଷ୍ଠୀ କନ୍ଦଳ ଦେଖାଯାଇଥାଏ ଏବଂ ନେତାମାନେ ମଧ୍ୟ ନିଜ ନିଜ ଭିତରେ ଆରୋପ ପ୍ରତ୍ୟାରୋପ କରିବା ପାଇଁ ପଛାଇ ନଥାନ୍ତି। ଏବଂ ଏଭଳି ସ୍ଥିତିରେ ଯେତେବେଳେ କର୍ମୀମାନେ କଂଗ୍ରେସ ଅଫିସ୍ ଭିତରେ ଭଙ୍ଗାରୁଜା କରୁଛନ୍ତି, ହାତାହାତି ହେଉଛନ୍ତି, ବାଡ଼ାବାଡ଼ି ହେଉଛନ୍ତି, ନିଶ୍ଚିତ ଭାବରେ ଯେଉଁ ଭାବମୂର୍ତ୍ତି ଅଛି ତାହାକୁ, ଦଳର ଯେଉଁ ଭାବମୂର୍ତ୍ତି ଅଛି ତାହା କେଉଁଠି ନା କେଉଁଠି ଖରାପ ହେଉଛି ଏବଂ ଯେଉଁ ଗୋଷ୍ଠୀ କନ୍ଦଳ ରହୁଛି ଦଳର ତାହା ବାହାରକୁ ପଦାକୁ ଆସୁଛି। ନିଶ୍ଚିତ ଭାବରେ ରୋଶନ, କୁହାଯାଇ ପାରିବ ଯେଉଁ କଥା କହୁଥିଲେ ଯେ ବାସ୍ତବିକ ଭାବରେ ଯେଉଁଠି ଦଳରେ ଶୃଙ୍ଖଳା ନାହିଁ, କର୍ମୀମାନେ ନିଜ ଯେଉଁ କଂଗ୍ରେସ ଭବନ କଥା କୁହାଯାଉଛି, ଯେଉଁଟା କାର୍ଯ୍ୟାଳୟ ଯେଉଁଠି ସମସ୍ତେ ବୋଧ ହୁଏ ସେଇଠି ଏକଜୁଟ ହୁଅନ୍ତି, ସବୁ ଘଟଣାର ଆଲୋଚନା ସମାଧାନ ସେଇଠି ବାହାରିବା କଥା, କିନ୍ତୁ ଏମାନେ ସେଠି ଯେତେବେଳେ ଯାଇ ଏଭଳି ବିଶୃଙ୍ଖଳା ଘଟାଉଛନ୍ତି ଏବଂ ଡେସ୍କ ବେଞ୍ଚ ଭାଙ୍ଗିବା, ପୋଷ୍ଟର ଚିରିବା, ଇଏ ଘଟଣା ହିଁ ପୁରା ବର୍ତ୍ତମାନ କଂଗ୍ରେସର ଭାବମୂର୍ତ୍ତିକୁ ପଦାକୁ ପକାଉଛି। ଆଉ ଯେଉଁଥିପାଇଁ କଂଗ୍ରେସ ବଦନାମ ଅନେକ ଥର ହେଇଛି ମଧ୍ୟ, ଯେ କଂଗ୍ରେସର ଲୋକ ଯେଉଁମାନେ କର୍ମୀମାନେ ଥାଆନ୍ତି ଅନେକ ସମୟରେ ଗୁଣ୍ଡାରାଜ ଚଲାନ୍ତି, ତାଙ୍କ ଭିତରେ ଶୃଙ୍ଖଳା ନାହିଁ, ସେମାନେ ଶୃଙ୍ଖଳିତ ନୁହନ୍ତି, ଇଏ କଥା ତ ପୁରା ସ୍ପଷ୍ଟ ଏଥିରୁ ଜଣାପଡ଼ୁଛି। ନିଶ୍ଚିତ ଭାବରେ ଚିହ୍ନ ଦେଖନ୍ତୁ, ବର୍ତ୍ତମାନ ବୈଠକ ସରିଯାଇଛି ଏବଂ ଭିଜୁଆଲ ମାଧ୍ୟମରେ ଯାହା ଚିତ୍ର ଆପଣ ଦେଖିପାରୁଥିବେ, ତୁଙ୍ଗ ନେତାମାନେ ବର୍ତ୍ତମାନ ବାହାରକୁ ଆସୁଛନ୍ତି। ଦେଖନ୍ତୁ ଚିନ୍ମୟ, ଆପଣ ଚିତ୍ର ଦେଖୁଥିଲେ, PCC ସଭାପତି କୌଣସି ପ୍ରତିକ୍ରିୟା ଦେବା ପାଇଁ ବର୍ତ୍ତମାନ ରାଜି ନୁହନ୍ତି, କେବଳ ଗୋଟିଏ କଥା କହିଛନ୍ତି ଯେ କଂଗ୍ରେସର ଦଳର ଏହା ଆଭ୍ୟନ୍ତରୀଣ ବେପାର ଏବଂ ଗଣମାଧ୍ୟମକୁ ଏ ବିଷୟରେ କିଛି ସୂଚନା ଦିଆଯିବ ନାହିଁ। କିନ୍ତୁ ବଡ଼ କଥା ହେଉଛି, ଯେଉଁଭଳି ଭାବରେ ଗଣମାଧ୍ୟମ ସାମ୍ନାରେ ବାଡ଼ାବାଡ଼ି ପରିସ୍ଥିତି ଉପୁଜିଛି ଏବଂ ଯେଉଁଭଳି ଭାବରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି, PCC ସଭାପତିଙ୍କ ଉପସ୍ଥିତିରେ ମଧ୍ୟ ଯେତେବେଳେ ବୁଝାବୁଝି କରିବା ପାଇଁ ତୁଙ୍ଗନେତାମାନେ ଚେଷ୍ଟା କରୁଥିଲେ, ସେହି ସମୟରେ ମଧ୍ୟ ଉପୁଜିଛନ୍ତି। ତେଣୁ କେଉଁଠି ନା କେଉଁଠି ବର୍ତ୍ତମାନ ନିଶ୍ଚିତ ଭାବରେ ଯେଉଁ ଏକଦମ ଷ୍ଟ୍ରଙ୍ଗ କାର୍ଯ୍ୟାନୁଷ୍ଠାନ ହେବ, ଯେଉଁମାନେ ଏଥିରେ ଇନଭଲ୍ଭ ସେମାନେ ରିଟିନ୍ ଦେବେ, ତର୍ଜମା କରାଯିବ କମିଟିରେ, ଯିଏ ଇନଭଲ୍ଭ ଏ ଗଣ୍ଡଳରେ ହଉ, ଭୋଟରେ ହଉ, ଯିଏ ହେଇଥାଉ, ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କାରଣ କଂଗ୍ରେସ 140 ବର୍ଷ ଦଳ ଶୃଙ୍ଖଳା ହେଲା, ବୈଠକ ହେଲାନି କି କଥା, ଇଏ 5 ଜଣ ଭାଷଣ ଦେଲୁ, ନିଜେ ବାରିକ ତା ନାଁ କ'ଣ କି ବାରିକ, ବିଶୁ ବାରିକ ଭାଷଣ ଦେଲେ, ଧନ୍ୟବାଦ ଦିଆହେଲା ସଭାପତି, ଏଗୁଡ଼ାକ ଆମେ ନିଜକୁ ନିଜେ ବୈଠା ମାରି ଫେରେ ବିଷ୍ଣୁ କରୁ, ଆମ ଭିତରେ ବନ୍ଧୁତା ଏମିତି ଅଛି। ହଁ ହଁ, ବିଷ୍ଣୁ ବି ଶିବକୁ ବୈଠା ପକେଇଥିଲେ, ସେ ତାଙ୍କୁ ବୈଠା ପକେଇଥିଲେ, ଫେରେ ମୁଣ୍ଡିଆ ମରାମରି ହେଲେ ହେଲା। 7 ଦଫା ଦାବିକି ସମର୍ଥନ କରାଗଲା, ଗୋଟେ ଟିମ୍ ରାଜ୍ୟପାଳଙ୍କୁ ଦେଖା କରି ଏଇ ଯେଉଁ ନାହିଁ ଆମର ଭିତରେ ପ୍ରଭାବ ପକେଇବା, ଯଦୁ ଯାହାତି ହେଇଛି, ଗଲୁ ଯାହାତି ହେଇଛି, ତାରି ମରିଛି, ତେଣୁ ସେଇ ଗଲୁ ଭିତରେ ରହିଛି। କଂଗ୍ରେସ କମିଂ 2024, କଂଗ୍ରେସ କମିଂ ସୋନିଆ ଗାନ୍ଧୀ ରାହୁଲ। ଦେଖନ୍ତୁ ନିଶ୍ଚିତ ଭାବରେ ଚିନ୍ମୟ, ପ୍ରତିକ୍ରିୟା ଶୁଣୁଥିଲେ କଂଗ୍ରେସ ବିଧାୟକ ସୁରେଶ ରାଉତଙ୍କର, ଯେ ଯେଉଁମାନେ ବି ଏ ଗଣ୍ଡଗୋଳରେ ସମ୍ପୃକ୍ତ ଅଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବର୍ତ୍ତମାନ କୁହାଯାଇଛି।
ନିଶ୍ଚିତ ଭାବରେ ରୋଶନ, କିନ୍ତୁ ଏହା ହେଉଛି ଗୋଟେ ହାସ୍ୟାସ୍ପଦ କଥା ଯେ ବାସ୍ତବିକ ଭାବରେ ପୁଣି ତୁଙ୍ଗ ନେତାମାନେ ଏଭଳି ଦୃଢ଼ୋକ୍ତି କିଭଳି ଆଣୁଛନ୍ତି ଯେ ଏସବୁ ଘଟଣା ଜନସାଧାରଣଙ୍କ ଉପରେ ପ୍ରଭାବ ପକାଇବା ନାହିଁ। କଂଗ୍ରେସ ଚଉଦ ଯେଉଁ କଥା ସେ କହିଗଲେ ଯେ ବାସ୍ତବିକ ଚଉଦ ବା ଦେଖିବାକୁ ଯଦି ଯିବା 140 ବର୍ଷର ଯେଉଁ ଦଳ କଥା କହୁଥିଲେ ଏବଂ ଏକଥା ମଧ୍ୟ କହୁଥିଲେ ଯେ ଇଏ ଆମ ଆଭ୍ୟନ୍ତରୀଣ କଥା, ଯଦି ଆଭ୍ୟନ୍ତରୀଣ କଥା ତାହେଲେ ଇଏ ଲୋକଙ୍କ ସାମ୍ନାକୁ ଆସିଲା କେମିତି? ଗଣମାଧ୍ୟମ ସାମ୍ନାରେ ଏଭଳି ଯୁକ୍ତିତର୍କ କରିବା, ଝଗଡ଼ା କରିବା, ଗଣ୍ଡଗୋଳ କରିବା ଏବଂ ଯେଉଁଭଳି ଭାବରେ ବୈଠକ ମଧ୍ୟ ସେଠି ସଠିକ୍ ଭାବରେ ନ ହୋଇପାରିବା, ଇଏ ହିଁ ପୁରା ଯେଉଁ ଆଭ୍ୟନ୍ତରୀଣ କଥା କହୁଛନ୍ତି ଦଳର ଭିତରୀ କଥାକୁ ପଦାରେ ପକାଇଛି ରୋଶନ। ନିଶ୍ଚିତ ଭାବରେ ଦେଖନ୍ତୁ, ଏଇ ଗଣ୍ଡଗୋଳ ତ ନିଶ୍ଚିତ ଭାବରେ ଯେଉଁ ଅନ୍ତଃ କନ୍ଦଳ ଅଛି ତାକୁ ପଦାରେ ପକାଇଛି ଏବଂ ଯେଉଁଭଳି ଭାବରେ କୁହାଯାଉଛି ଯେ 24 କଂଗ୍ରେସ ସରକାର, ନିଶ୍ଚିତ ଭାବରେ ଏହା ହାସ୍ୟାସ୍ପଦ ଭଳି ମନେହେଉଛି। କାରଣ ଏହା ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ ବିଧାୟକଙ୍କ ଭିତରେ ବିବାଦ ଥିଲା, ବିଶେଷ କରି ପରିଘଟଣାରେ ଆମେ ଯଦି ଦେଖିବା ବିଧାନସଭାରେ ବିଭିନ୍ନ ପ୍ରସଙ୍ଗରେ ବିଧାୟକଙ୍କ ଭିତରେ ମତାନ୍ତର ଥିବା ଯାହାକୁ ସମାଧାନ କରିବା ପାଇଁ ଯିଏ PCC ଯିଏ ବର୍ତ୍ତମାନ ରାଜ୍ୟର ପ୍ରଭାରୀ ଅଛନ୍ତି ତାଙ୍କୁ ଓଡ଼ିଶା ଆସିବାକୁ ପଡ଼ିଥିଲା ଏବଂ ବହୁ ସମୟରେ ଦେଖାଯାଇଛି ଆରୋପ ପ୍ରତ୍ୟାରୋପ ଦଳ ଭିତରେ ଲାଗି ରହିଥାଏ ଏବଂ ଯାହାର ପରିଣାମ ଦଳରେ ଯେଉଁ ଭୋଟ ପରସେଣ୍ଟେଜ ଧୀରେ ଧୀରେ ଖସିବାରେ ଲାଗିଛି ଏବଂ ଏଭଳି ସ୍ଥିତିରେ ଯେତେବେଳେ ଲୋକାଲୋଚନକୁ ଆସୁଛି, ଗଣମାଧ୍ୟମ ଆଗରେ ଦଳର କର୍ମକର୍ତ୍ତାମାନେ ବାଡ଼ାବାଡ଼ି ହେବା ପାଇଁ ଭଙ୍ଗାରୁଜା କରିବା ପାଇଁ ପଛଉ ନାହାନ୍ତି, ନିଶ୍ଚିତ ଭାବରେ ଯେତେବେଳେ ଗଣମାଧ୍ୟମରେ ଏଇ ଜିନିଷଟି ରିଫ୍ଲେକ୍ଟ ହେଉଛି ଦଳର ଯେଉଁ ଭାବମୂର୍ତ୍ତି ଅଛି ତାକୁ ତ ଖରାପ କରୁଛି, ଦଳର ଅନ୍ତଃକନ୍ଦଳ ମଧ୍ୟ ସାମ୍ନାକୁ ଆସୁଛି ଏବଂ କେଉଁଠି ନା କେଉଁଠି ଦଳ ଧୀରେ ଧୀରେ ଯେତେ ତଳକୁ ଖସି ଖସି ଯାଉଛି। କାରଣ ପୂର୍ବରୁ ଆପଣ ଜାଣିଥିବେ କଂଗ୍ରେସ ସରକାର ଥିଲା, ତାପରେ କଂଗ୍ରେସ ଦଳ ମୁଖ୍ୟ ବିରୋଧୀ ଦଳ ହିସାବରେ ରାଜ୍ୟରେ ଉଭା ହୋଇଥିଲା ଏବଂ ଧୀରେ ଧୀରେ ବିଧାୟକଙ୍କ ସଂଖ୍ୟା ଏମିତି ଖସିବାକୁ ଲାଗିଲା ଯେ ବର୍ତ୍ତମାନ କଂଗ୍ରେସର ବିଧାୟକଙ୍କ ସଂଖ୍ୟା 9 ଅଛି ଏବଂ ଦଳର ଭୋଟ ପରସେଣ୍ଟେଜ୍ ଖସିବା ସହିତ ରାଜ୍ୟରେ ଦଳ ମଧ୍ୟ ତୃତୀୟ ଦଳ ଭାବରେ ଅଛି। ତେଣୁ ନିଶ୍ଚିତ ଭାବରେ ଏଭଳି ସ୍ଥିତିରେ ଯଦି ଅନ୍ତଃକନ୍ଦଳକୁ ନ ସୁଧରାଯାଏ ଏବଂ ଦଳ କିଭଳି ଭାବରେ ଆଗକୁ କାର୍ଯ୍ୟ କରିବ, ଭୋଟ ପରସେଣ୍ଟେଜ୍ କିଭଳି ଭାବରେ ବଢ଼ିବ, ଲୋକଙ୍କ ପାଖକୁ କିଭଳି ଯିବ, ତାହା ଯଦି ଠିକ୍ ଭାବରେ ନ ପରିଚାଳନା ହୁଏ ନିଶ୍ଚିତ ଭାବରେ ଦଳ ଆଗକୁ ରାଜ୍ୟରୁ ଶେଷ ହୋଇଯିବ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ନିଶ୍ଚିତ ଭାବରେ ରୋଶନ, ଯେଉଁ ଦୃଶ୍ୟ ଆମେ ବର୍ତ୍ତମାନ ଦେଖିଲେ ଯେ କଂଗ୍ରେସର ଯେଉଁ କଂଗ୍ରେସ ଭବନ ଭିତରେ ଏଭଳି ଦୃଶ୍ୟ କୋଟି ନା କୋଟି ସେମାନଙ୍କୁ ଆଗାମୀ ଦିନରେ ମଧ୍ୟ ମହଙ୍ଗା ପଡ଼ିପାରେ। କାରଣ ଜନସାଧାରଣ ଯେଭଳି ଭାବରେ ଅନେକ ଥର ଅଭିଯୋଗ ଆସେ କଂଗ୍ରେସର ବିଶୃଙ୍ଖଳିତ ଆଚରଣ ପାଇଁ, କର୍ମୀମାନେ ଶୃଙ୍ଖଳିତ ନୁହନ୍ତି ଏ କଥା ଅଭିଯୋଗ ଆସେ, ତାହା ବର୍ତ୍ତମାନ ଇଏ ଘଟଣା ହିଁ ପ୍ରମାଣିତ କରୁଛି ଯେ ବାସ୍ତବିକ ଦଳରେ କେତେ ଶୃଙ୍ଖଳା ରହିଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯଦି ଦଳରେ କୌଣସି ପ୍ରକାରର କନ୍ଦଳ ଥିଲା ତାହେଲେ ଦଳ ଭିତରେ କିଭଳି ଆଲୋଚନା ବା କୌଣସି ବୈଠକ ମାଧ୍ୟମରେ ସମାଧାନ ହୋଇପାରିଲା ନାହିଁ ଏବଂ ଆଜି ଏହା ଉଗ୍ର ରୂପ ନେଇଛି ଏବଂ ସେମାନଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଲା। ପରସ୍ପରକୁ ଗୋଇଠା ମାରିବା ପାଇଁ ମଧ୍ୟ କର୍ମୀମାନେ ପଛେଇ ନାହାନ୍ତି ଏବଂ କଂଗ୍ରେସ ଭବନରେ ପୋଷ୍ଟର ଚିରିବା, ଡେସ୍କ ଭାଙ୍ଗିବା ଇଏ ସବୁ ଚିତ୍ର ସାମ୍ନାକୁ ଆସିଲା। ଆଉ ୟା ଭିତରେ ତୁଙ୍ଗ ନେତାମାନଙ୍କର ଯେଉଁ ଦୃଢ଼ୋକ୍ତି, କଂଗ୍ରେସ ସେ ସବୁବେଳେ 1 ନମ୍ବର ରହିଛି, ବର୍ତ୍ତମାନ ଯେତେବେଳେ ରାଜ୍ୟରେ 3 ନମ୍ବର ଦଳ ଭାବରେ କଂଗ୍ରେସକୁ ସମସ୍ତେ ଜାଣୁଛନ୍ତି, ଆଉ ଇଏ ଘଟଣା ସାମ୍ନାକୁ ଆସୁଛି କେତେ ଇଏ ଜନସାଧାରଣ ଏହାକୁ ଗ୍ରହଣ କରିବେ ଇଏ ତ ଆଗାମୀ ଦିନରେ ଜଣାପଡ଼ିବ। କିନ୍ତୁ ରୋଶନ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବାସ୍ତବିକ ଘଟଣା ଏମିତି କ'ଣ ଥିଲା ଯେଉଁଥିପାଇଁ କି ପୂର୍ବରୁ ଆଲୋଚନା ହୋଇଥିଲା ନା ହୋଇନଥିଲା ଏବଂ ଆଜି ସିଧାସଳଖ ତାର ଇଏ ଦୃଶ୍ୟ ଦେଖିବାକୁ ମିଳିଲା। ଦେଖନ୍ତୁ ବର୍ତ୍ତମାନ ତ ଚିନ୍ମୟୀ ଯାହା ପ୍ରାଥମିକ ସୂତ୍ରରୁ ସୂଚନା ମିଳୁଛି ଯେ ଏ ରାଗ ବହୁ ପୁରୁଣା ରାଗ ଥିଲା, ଯେଉଁଟା ଆଜି କଂଗ୍ରେସ ଭବନରେ ପ୍ରତିଫଳିତ ଅଛି। କାରଣ ଯାହା କୁହାଯାଉଛି 2019 ମସିହାରେ ଯେତେବେଳେ ସାଧାରଣ ନିର୍ବାଚନ ହୋଇଥିଲା ସେତେବେଳେ ଦଳ ବିରୋଧୀ କାର୍ଯ୍ୟ କରିଥିଲେ ଯିଏ ବିଷ୍ଣୁ ବାରିକ ଅଛନ୍ତି OBC ସେଲ୍ର ଚେୟାରମ୍ୟାନ୍, ତାଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି କିଛି କର୍ମୀ ଏବଂ ସେହି ରାଗରେ ଆଜି ଯେତେବେଳେ OBC ସେଲ୍ର ବୈଠକ ଥିଲା ବିଷ୍ଣୁ ବାରିକକୁ ବିରୋଧ କରାଯାଇଥିଲା, ତାଙ୍କ କର୍ମୀମାନଙ୍କ ଉପରେ ଆକ୍ରମଣ କରାଯାଇଥିଲା ଏବଂ ଦୁଇ ଗୋଷ୍ଠୀ, ବିଷ୍ଣୁ ବାରିକ ଗୋଷ୍ଠୀ ଯଦି କହିବା ଏବଂ ଅନ୍ୟ ଯେଉଁ ଗୋଷ୍ଠୀଟି ବିରୋଧ କରୁଥିଲେ, ଉଭୟ ଭିତରେ ବାଡ଼ାବାଡ଼ି ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ଯାହା କୁହାଯାଉଛି 2019 ନିର୍ବାଚନ ସମୟରେ ଯିଏ ସେତେବେଳର ବିଧାୟକ ଥିଲେ, ଜଗତସିଂହପୁର ବିଧାୟକ ତଥା ବିରୋଧୀ ଦଳ ଉପନେତା ଥିଲେ, ତାଙ୍କୁ ହରାଇବା ପାଇଁ କେଉଁଠି ନା କେଉଁଠି ଷଡ଼ଯନ୍ତ୍ର କରିଥିଲେ ବିଷ୍ଣୁ ବାରିକ ବୋଲି ମଧ୍ୟ ଯାହା ଅଭିଯୋଗ ହେଉଛି। ତେଣୁ ଏଭଳି ସ୍ଥିତିରେ ଯଦି ଉଭୟଙ୍କ ଭିତରେ ଏଭଳି ମନାନ୍ତର ଥିଲା ତେବେ ତାହା ତାକୁ ପୂର୍ବରୁ ମଧ୍ୟ ସମାଧାନ କରାଯାଇପାରିଥାନ୍ତା। ଦଳର PCC ସଭାପତି ଅଛନ୍ତି, ଶୃଙ୍ଖଳା କମିଟି ରହୁଛି, ତାଙ୍କ ସେହି ଫୋରମରେ ଉପସ୍ଥାପନା କରି ସମାଧାନ କରାଯାଇପାରିଥାନ୍ତା। କିନ୍ତୁ ଯେତେବେଳେ ଦଳର ଯେତେବେଳେ ମୁଖ୍ୟ କାର୍ଯ୍ୟାଳୟ ହେଉଛି ଏବଂ କାର୍ଯ୍ୟାଳୟ ସାମ୍ନାରେ ବାଡ଼ାବାଡ଼ି ପରିସ୍ଥିତି ହେଉଛନ୍ତି, କାର୍ଯ୍ୟାଳୟ ଆଗରେ ନିଜେ PCC ସଭାପତିଙ୍କ ଉପସ୍ଥିତିରେ
ହାତାହାତି ହେବା ପାଇଁ ପଛଉ ନାହାନ୍ତି। ଏଭଳି ସ୍ଥିତିରେ ନିଶ୍ଚିତ ଭାବେ ଯେଉଁ ଦଳର ଯେଉଁ କନ୍ଦଳ ରହୁଛି ତାହାକୁ ସାମ୍ନାକୁ ଆଣୁଛି ଏବଂ ଦଳର ଭାବମୂର୍ତ୍ତି ମଧ୍ୟ କେଉଁଠି ନା କେଉଁଠି ଖରାପ ହେବାରେ ଲାଗିଛି, ମଳିନ ହେବାରେ ଲାଗିଛି। ନିଶ୍ଚିତ ଭାବରେ ରୋଶନ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ତେବେ ଦର୍ଶକ ବନ୍ଧୁ ଆପଣ ପୁରା ସିଧାସଳଖ ଦୃଶ୍ୟ ଦେଖୁଥିଲେ ଯେ ରାଜ୍ୟ କଂଗ୍ରେସ ଭବନର ଦୃଶ୍ୟ କିଭଳି ଭାବରେ କଂଗ୍ରେସ କର୍ମୀମାନେ ଏତେ ବିଶୃଙ୍ଖଳିତ ହୋଇପାରନ୍ତି ଏବଂ ଯେଉଁ କାଣ୍ଡ ଆଜି ଘଟିଛି କଂଗ୍ରେସ ଭବନ ଭିତରେ ଏହାକୁ ମଧ୍ୟ ଜନସାଧାରଣ ରାଜ୍ୟବାସୀ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଗ୍ରହଣ କରିବେ ନାହିଁ। କିନ୍ତୁ ତୁଙ୍ଗ ନେତାମାନଙ୍କର ଯେଉଁ ଦୃଢ଼ୋକ୍ତି ଯେ କଂଗ୍ରେସ ସବୁବେଳେ ଏକ ନମ୍ବର ଏହାକୁ ମଧ୍ୟ ହାସ୍ୟାସ୍ପଦ ବୋଲି କୁହାଯାଇପାରିବ। ତେବେ ସମୟ ସରିଛି, ବର୍ତ୍ତମାନର ବିଗ୍ ବ୍ରେକିଂକୁ ଏଠି ରଖୁଛୁ। ନମସ୍କାର।